ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସିମ୍ପଲ୍ ନଲେଜକୁ। ତେବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ, କବାଡ଼ି ଖେଳର ଜନ୍ମଦାତା କେଉଁ ଦେଶକୁ କୁହାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା option A Bharat, B Japan, C Iran, D ଚୀନ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଏ ଭାରତ। କବାଡ଼ି ଖେଳର ଜନ୍ମଦାତା ବୋଲି ଭାରତ ଦେଶକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମଣିଷର କେଉଁ ଅଙ୍ଗ ଖଣ୍ଡିଆ ହେଲେ ଶୀଘ୍ର ଭଲ ହୋଇଯାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଛାତି, ବି ପାଦ, ସି ଜିଭ, ଡି କାନ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ସି ଜିଭ। ମଣିଷର ଜିଭ ଅଙ୍ଗ ଖଣ୍ଡିଆ ହେଲେ ଶୀଘ୍ର ଭଲ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତରେ କେଉଁ ଫଳ ସର୍ବାଧିକ ଉତ୍ପାଦନ କରାଯାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଆମ୍ବ, ବି କଦଳୀ, ସି କଇଥ, ଡି ଲିଚୁ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି କଦଳୀ। ଭାରତରେ କଦଳୀ ଫଳ ସର୍ବାଧିକ ଉତ୍ପାଦନ କରାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ହଳଦୀ ସହିତ ଗରମ ପାଣି ପିଇଲେ କେଉଁ ରୋଗ ଭଲ ହୋଇଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ମଧୁମେହ, ବି ହଇଜା, C kidney stone, D cancer. ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ସି କିଡନୀ ଷ୍ଟୋନ୍। ହଳଦୀ ସହିତ ଗରମ ପାଣି ପିଇଲେ କିଡନୀ ଷ୍ଟୋନ୍ ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଫଳ ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ରାମବାଣ ଅଟେ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ସେଓ, ବି ଡାଳିମ୍ବ, ସି ନାସପାତି, ଡି ଅଙ୍ଗୁର। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଏ ସେଓ। ସେଓ ଫଳ ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ରାମବାଣ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମଣିଷ ନ ଶୋଇ କେତେ ଦିନ ପର୍ଯ୍ୟନ୍ତ ରହିପାରିବ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ 9 ଦିନ, ବି 10 ଦିନ, ସି 11 ଦିନ, ଡି 12 ଦିନ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି 12 ଦିନ। ମଣିଷ ନ ଶୋଇ 12 ଦିନ ପର୍ଯ୍ୟନ୍ତ ରହିପାରିବ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଅଦା ରସରେ କ'ଣ ମିଶାଇ ସେବନ କଲେ ମୁଣ୍ଡ ବ୍ୟଥା ଭଲ ହୋଇଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ମହୁ, ବି ଲବଙ୍ଗ, ସି ଘିଅ, ଡି ଡାଲଚିନି। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଏ ମହୁ। ଅଦା ରସରେ ମହୁ ମିଶାଇ ସେବନ କଲେ ମୁଣ୍ଡ ବ୍ୟଥା ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପୃଥିବୀରେ କେତୋଟି ମହାଦ୍ୱୀପ ରହିଛି? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ 9ଟି, ବି 3ଟି, ସି 7ଟି, ଡି 5ଟି। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ସି 7ଟି। ପୃଥିବୀରେ 7 ଗୋଟି ମହାଦ୍ୱୀପ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ସବୁଠାରୁ ଅଧିକ ଛେଳି ଦେଖିବାକୁ ମିଳେ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଭାରତ, ବି ଚୀନ, ସି ଜାପାନ, ଡି ଆମେରିକା। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି ଚୀନ। ଚୀନ ଦେଶରେ ସବୁଠାରୁ ଅଧିକ ଛେଳି ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗେଣ୍ଡା ମାଂସ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା option A cancer, B diabetes, C ମଧୁମେହ, ଡି ହଇଜା। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏହାର ସଠିକ୍ ଉତ୍ତରଟି ଡି ହଇଜା। ଗେଣ୍ଡା ମାଂସ ଖାଇଲେ ମଣିଷର ହଇଜା ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ବିମାନ ପାଇଲଟଙ୍କ ଦରମା କେତେ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ 1 ଲକ୍ଷ, ବି 2 ଲକ୍ଷ, ସି 3 ଲକ୍ଷ, ଡି 5 ଲକ୍ଷ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି 2 ଲକ୍ଷ। ଭାରତର ବିମାନ ପାଇଲଟଙ୍କ ଦରମା 2 ଲକ୍ଷ। ତେବେ ଆଜିର ଅନ୍ତିମ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା, ଓଡ଼ିଶାର ବଡ଼ ଠାକୁରଙ୍କ ନାମ କ'ଣ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ଜଗନ୍ନାଥ, ବି ବ୍ରହ୍ମା, ସି ହନୁମାନ, ଡି ମହାଦେବ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଯଦି ଆପଣଙ୍କୁ ଜଣାଅଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଆଜିର ଏହି ଭିଡ଼ିଓରେ କେତୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିଲେ, ତାହା ମଧ୍ୟ କମେଣ୍ଟ କରି ନିଶ୍ଚୟ କୁହନ୍ତୁ।